ପୁରୀରେ କରୋନା କଟକଣା ମଧ୍ୟରେ ପାଳନ ହେବ ଦୁର୍ଗା ପୂଜା। ଏହାକୁ ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁର୍ଗା ପୂଜାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍ କଡ଼ାକଡ଼ି ଭାବେ ପାଳନ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଗାଇଡ୍ଲାଇନ୍ ଉଲ୍ଲଂଘନ କଲେ ସମ୍ପୃକ୍ତ ମଣ୍ଡପ କର୍ମକର୍ତ୍ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଯେଉଁମାନେ ପୂଜା କମିଟି ମାନେ ମାଙ୍କର ପୂଜା କରିବା ପାଇଁ ତାଙ୍କର ଚାହୁଁଛନ୍ତି ସେମାନେ ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଅଫିସରୁ ଏବଂ ତହସିଲଦାରମାନଙ୍କ ଥ୍ରୋରେ ସେମାନେ ଆପ୍ଲାଇ କରି ପରମିସନ ନେବେ। ସରକାର ଯାହା ନିର୍ଦ୍ଦେଶ ନେଉଛନ୍ତି ସମସ୍ତ କମିଟି ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ ସେମାନେ ସରକାର ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ତାଙ୍କୁ ସମସ୍ତେ ନିଷ୍ପତ୍ତିକୁ ମାନି ଶାନ୍ତିପୂର୍ଣ୍ଣ ଭାବରେ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ମାସ୍କ ପିନ୍ଧିବା ପ୍ରପର ସାନିଟାଇଜ୍ ୟୁଜ୍ କରିବା ସେସବୁକୁ ପ୍ରୋଟୋକଲ୍ ବ୍ୟବହାର କରିକି ମାଙ୍କର ପୂଜାକୁ ଯଥାରୀତି ଭାବେ ସମ୍ପନ୍ନ। ସେପଟେ ଦୀର୍ଘ ବର୍ଷ ହେବ ଶାରଦୀୟ ଦୁର୍ଗା ପୂଜା ଅବସରରେ ପୁରୀରେ ଗୋଷାଣୀ ମୂର୍ତ୍ତିମାନଙ୍କର ବିଶେଷ ସ୍ୱତନ୍ତ୍ରତା ରହିଛି। ମାଙ୍କ ମୃଣ୍ମୟୀ ମୃତ୍ୟୁ ଦର୍ଶନ ପାଇଁ ପୁରୀକୁ ଛୁଟି ଆସନ୍ତି ଅନେକ ଭକ୍ତ। ସୁନା ରୂପାରେ ବିଭୂଷିତ ହୋଇ ମା ଭକ୍ତଙ୍କୁ ଦର୍ଶନ ଦେବା ସହ ପରିବେଶ ବେଶ ଭକ୍ତିମୟ ଓ ଆଧ୍ୟାତ୍ମିକ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୂର୍ତ୍ତିର ଉଚ୍ଚତାକୁ ନେଇ ରହିଛି କଟକଣା। ତେବେ ପ୍ରଶାସନ ଏହା ଭିତରେ ପୁନର୍ବିଚାର କରିବାକୁ ଆୟୋଜକମାନେ ଦାବି କରିଛନ୍ତି। ଆମର ଏଇ ଯେଉଁ କରୋନା ପାଇଁ ଯେଉଁ ସବୁ ନିୟମ ମାନ ରହିଛି 7 ଜଣ ଲୋକ ରହିବେ, କୌଣସି ବିଶେଷ କାର୍ଯ୍ୟକ୍ରମ ହେବନି, ଫଙ୍କସନ୍ ହେବନି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଏସବୁ ଠିକ୍ ଅଛି। କିନ୍ତୁ ମାଆଙ୍କର ମୂର୍ତ୍ତିଟାକୁ ଯଦି ଛୋଟ କରିଦେବା ତାହେଲେ ଯାହାଟା ଭାବିବା ତାହାଟା କଲେ ତା ତ ହେବନି। ତାହେଲେ ମାଆଙ୍କର ରୂପ ସାଜ ସଜା ସବୁ ରହିଛି, ଯଦି 4 ଫୁଟ ମୂର୍ତ୍ତିଟା ହେବ ମାଆଙ୍କର ହାତ ଗୁଡ଼ା କେତେ ମୋଟା ହେବ, ଏଇ ବୁଢ଼ା ଆଙ୍ଗୁଠି ମୋଟାର ଆଙ୍ଗୁଠି ହେବ, ତାହେଲେ କ'ଣ କାହିଁକି ତାହେଲେ ପୂଜା କରିବା? କିଛି ପୂଜା ଗୋଟେ ପଥର ରଖି ପୂଜା କରିଦେବା? ପ୍ରଶାସନ ଏମିତି କହିବାଟା ଏଇଟା ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ପ୍ରଶାସକ କି କଲେକ୍ଟର ଯିଏ କହୁଛନ୍ତି ଯେ ଛୋଟ କରିବା ପାଇଁ, ପଛକୁ ଯଦି କୌଣସି ପ୍ରକାର ବିପଦ ଆସିପାରେ ସେଇଟା କିଏ କହିପାରିବେନି। ତେଣୁକରି ଆମର ଯେଉଁ ପାରମ୍ପରିକ ଅଛି ସେଇଟା ଯଦି ପ୍ରଶାସକ ବିଚାର କରିକି ଆଉ ଥରେ ଅନୁମତି ଦିଅନ୍ତେ ବିଚାର କରିକି ତାହେଲେ ଏ କାମ ହୋଇପାରନ୍ତି। କୋଭିଡ-19 କଟକଣା ପାଇଁ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଗୋଷାଣୀ ଯାତ୍ରା ଚଳିତ ବର୍ଷ ଫିକା ପଡ଼ିବାକୁ ଯାଉଛି। ମାଆଙ୍କ ଉଚ୍ଚତାକୁ ନେଇ ଚିନ୍ତାରେ ଗୋଷାଣୀ ଆୟୋଜକ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।